ଲୋକଙ୍କ ସରକାର ବିଜେପି ସରକାର ଦୁର୍ନୀତିର ସ୍ଥାନ ନାହିଁ ବୋଲି କହୁଥିବା ବେଳେ ଦୁର୍ନୀତିର ଚରମ ସୀମାରେ ବାଲିକୁଦାର ରାସ୍ତା ଓ କୋଠାବାଡ଼ି ସବଡିଭିଜନର କନିଷ୍ଠ ଯନ୍ତ୍ରୀ। କାହା ଛତ୍ର ଛାୟା ତଳେ ରହି କନିଷ୍ଠ ଯନ୍ତ୍ରୀ କରୁଛନ୍ତି ଏଭଳି ଦୁର୍ନୀତି? ଜଗତସିଂହପୁର ଜିଲ୍ଲାର ରାସ୍ତା ଓ କୋଠାବାଡ଼ି ବିଭାଗ ଅଧୀନରେ ଥିବା ବାଲିକୁଦା ସବଡିଭିଜନ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଏବେ ଚର୍ଚ୍ଚାରେ। ନାଉଗାଁ କୋରୁଆ ଅଞ୍ଚଳର ଏହି କନିଷ୍ଠ ଯନ୍ତ୍ରୀ ଦୀର୍ଘ 8 ବର୍ଷ ଧରି ଏହି ବିଭାଗରେ ଗାଦି ମାଡ଼ି ବସିଛନ୍ତି। 8 ବର୍ଷ ହେବ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ପିସି କାରବାର ବୃଦ୍ଧି ପାଇବା ଦ୍ୱାରା ତାଙ୍କର ସମ୍ପତ୍ତି ଏବେ 100% ବୃଦ୍ଧି ପାଇବାରେ ଲାଗିଛି। କଟକ, ଭୁବନେଶ୍ୱର, ଜଗତପୁର ଏବଂ ଜଗତସିଂହପୁର ଆଦି ଅଞ୍ଚଳରେ ବୃହତ ଅଟ୍ଟାଳିକା ନିର୍ମାଣ ଚାଲିଥିବାର ସାଧାରଣରେ ଆଲୋଚନା ହେଉଛି। ବାଲିକୁଦା ଆମ୍ବଶାଳାରେ ଲକ୍ଷ୍ମୀ ବସ୍ଷ୍ଟାଣ୍ଡ, ବୋରିକିନାରେ ହେଉଥିବା ଆଦର୍ଶ ବିଦ୍ୟାଳୟ, ବାଲିକୁଦା ମେଡିକାଲ ଏବଂ ବିଭିନ୍ନ ସଡ଼କ ନିର୍ମାଣରେ ବ୍ୟାପକ ଚଞ୍ଚକତା କରାଯାଇଥିବାର ସ୍ଥାନୀୟ ଲୋକ ପ୍ରତିନିଧି ଅଭିଯୋଗ କରିଛନ୍ତି। ଏହିଭଳି ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଭିଜିଲାନ୍ସ ତଦନ୍ତ କରିବା ସହିତ ଅନ୍ୟତ୍ର ବଦଳି କରିବାକୁ ବାଲିକୁଦା ଅଞ୍ଚଳର ବୁଦ୍ଧିଜୀବୀ ଜନସାଧାରଣ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ପରିଚୟ ବଲ। ଚିତ୍ତରଞ୍ଜନ ମନ୍ତ୍ରୀ, ପଞ୍ଚାୟତ ସମିତି ସଭ୍ୟ, ଅଳାବଳ ଗ୍ରାମ ପଞ୍ଚାୟତ। କ'ଣ ବାଲିକୁଦା ଆର୍ ଆଣ୍ଡ ବି ଅଫିସରେ ଜେଇ କ'ଣ ଘୋଟାଲା କରିଛନ୍ତି ସେ କଥା କହିଲେ। ଆର୍ ଆଣ୍ଡ ବି ଅଫିସ ଖୋଲେ ନାହିଁ କେବେ, ଯେବେ ଆଇଲେ ଖୋଲେ ନାହିଁ। ଯେବେ ଜେଇଙ୍କ ନମ୍ବରଟାକୁ ମୁଁ କଲେକ୍ସନ୍ କରି ଜେଇକି ଦେଖା କରିବାକୁ ଚାହିଁଲି, ଜେଇ କହିଲେ, ମୁଁ କ'ଣ ତୁମକୁ ଦେଖା କରିବା ପାଇଁ ଚାକିରି କରିଛି? ଆମର ଗ୍ରିଭାନ୍ସେସ୍ ଶୁଣିବା ପାଇଁ, କ'ଣ ଅସୁବିଧା ସୁବିଧା ଅଛି, କେଉଁଠି କ'ଣ କାମର ଦୁର୍ନୀତି ଚାଲିଛି, ତା ଗ୍ରିଭାନ୍ସେସ୍ ରଖିବାକୁ ଏ ଅଫିସକି କେହି ଆସନ୍ତି ନାହିଁ। ଆଉ ସେ ଜେଇ ହେଉଛନ୍ତି ଇଏ ଅଞ୍ଚଳର ବାସିନ୍ଦା। କ'ଣ ତାଙ୍କ ନାଁ? ବଳରାମ ସ୍ୱାଇଁ ବୋଧେ, ଏକ୍ଜାକ୍ଟ ମୋର ମନେ ନାହିଁ। ବଳରାମ ସ୍ୱାଇଁ, ଯିଏକି ନାଉଗାଁ ଲୋକ। ବାଲିକୁଦା ଡିଭିଜନ ଅଣ୍ଡରରେ ନାଉଗାଁ ଆଉ ବାଲିକୁଦା ବ୍ଲକ ଯାଉଛି। ନିଜ ଏରିଆରେ ଆଜିକି 8 ବର୍ଷ ହେଲା ସେ ଏଠି ଯନ୍ତ୍ରୀ ହିସାବରେ କାମ କରୁଛନ୍ତି। ସେ ଯେଉଁ ଯନ୍ତ୍ରୀ ହିସାବରେ ଏଠି 8 ବର୍ଷ ହେଲା କାମ କରୁଛନ୍ତି, ନିଜ ଏରିଆରେ ତ ପ୍ରଥମ କଥା ରହିବା କଥା ନୁହେଁ। ତାଙ୍କୁ ଇନକ୍ୱାରି ତଦନ୍ତ କରାଯାଉ ଯେ କାହା ବାହୁ ଛାୟା ତଳେ ରହିକିରି ସେ ଏଠି ଗୋଟାଏ ଡିଭିଜନରେ 8 ବର୍ଷ ହେଲା କାମ କରୁଛନ୍ତି। ପିରିୟଡ଼ରେ କ'ଣ କ'ଣ ଉନ୍ନତିମୂଳକ କାମ ହେଇଛି? ଅନେକ ଡେଭଲପମେଣ୍ଟ ୱାର୍କ ତାଙ୍କ ପିରିୟଡ଼ରେ ହେଇଛି। 8 ବର୍ଷ ହେଲା, ଆପଣମାନେ କ'ଣ ଚିନ୍ତା କରିପାରୁନାହାନ୍ତି? ସରକାରର ଯେତିକି ଯୋଜନା ଆର୍ ଆଣ୍ଡ ବି ଅଣ୍ଡରରେ, ତାର ଅନେକ ଯୋଜନା ହେଇଛି। ଯେମିତି ଆମର ତିହୁଡ଼ି ନହରଣା ରାସ୍ତା, ତାପରେ କଣିଆ ଥାଇଳ ରାସ୍ତା, ଆଦର୍ଶ ବିଦ୍ୟାଳୟ ବୋରିକିନା, ଅନ୍ତପୁର ବାମୁଣ୍ଡି ରାସ୍ତା, ସର୍ବଶେଷରେ ଆପଣଙ୍କର ମେଡ଼ିକାଲ ଯେଉଁ 5Tରେ କାମ ହେଇଛି, ସେଇଟା ନିହାତି ତଦନ୍ତ ହେବା ଦରକାର। ଯାହାକି 3 କୋଟି ଟଙ୍କା ଉପରେ କାମ ହେଇଛି ଏବଂ କ'ଣ କାମ ଚାଲିଛି ତଦନ୍ତ ହେବା ଦରକାର। ଆମର ବର୍ତ୍ତମାନ ଚାଲିଛି ବାଲିକୁଦାର ଗୋଟେ ବସଷ୍ଟାଣ୍ଡ ଚାଲିଛି ଆମ୍ବଶାଳ ପାଖରେ, ସେଠି କିଛି ସୂଚନା ଫଳକ ନାହିଁ। ସେ କି କାମ ଚାଲିଛି ଲୋକ ଜାଣିପାରୁନାହାନ୍ତି। ଅତି ନିମ୍ନମାନର କାମ ଚାଲୁଛି। ଲୋକମାନେ ତାଙ୍କୁ ପଚାରିଲେ, ଜେଇକି ପଚାରିବା ପାଇଁ ଆଇଲେ, ଜେଇ ଏ ଜାଗାରେ ନାହାନ୍ତି। ସେ ପଞ୍ଚାୟତ ସମିତି ମିଟିଂ ଯାଆନ୍ତି ନାହିଁ, କଲେକ୍ଟରଙ୍କ ଗ୍ରିଭାନ୍ସେସକୁ ସେ ଡିପାର୍ଟମେଣ୍ଟ ଯାଏ ନାହିଁ। ତେଣୁ ସେ କାହା ବାହୁ ଛାୟା ତଳେ ଅଛି, ଏଇଟା ତଦନ୍ତ ସାପେକ୍ଷ। ଏବଂ ସେ ଯେତିକି ଦୁର୍ନୀତି କରିଛନ୍ତି ଏଠି 8 ବର୍ଷ ହେଲା ରହିକିରି, ତାଙ୍କୁ ଭିଜିଲାନ୍ସକୁ ଦେବା ଦରକାର। କ'ଣ ଦାବି କରୁଛନ୍ତି? ମୋର ପ୍ରଥମ ଦାବି ହେଉଛି ତାଙ୍କୁ ଭିଜିଲାନ୍ସ ତଦନ୍ତ ଅନ୍ତର୍ଭୁକ୍ତ କରାଯାଉ। ତାଙ୍କର ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ପାରିବାରିକ ସମ୍ପତ୍ତି ସେ ଚାକିରି କରିବା ପୂର୍ବରୁ କେତେ ଥିଲା, ବର୍ତ୍ତମାନ କେତେରେ ପହଞ୍ଚିଛି, ଏଇଟା ତଦନ୍ତ ସାପେକ୍ଷ। ଆପଣ ଭାବୁଛନ୍ତି ତାଙ୍କ ବର୍ତ୍ତମାନ ତାଙ୍କ ଚଳଣି ବହୁଗୁଣେ ବଢ଼ିଯାଇଛି? 100 ଗୁଣରୁ ଉର୍ଦ୍ଧ୍ୱ ବଢ଼ିଛି।